ଛତଗଡ଼ରେ ଆବାସ ମହା ଦୁର୍ନୀତି ଭୂତ ନେଉଛନ୍ତି ଆବାସ ଘର ବିବାଦରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରଣେନ୍ଦ୍ର ଓରଫ ରାଜାଙ୍କ ଭୂମିକାକୁ ନେଇ ପ୍ରଶ୍ନ କଲା ବିଜେପି ଖୁବ୍ ଶୀଘ୍ର ତଦନ୍ତ ପାଇଁ ଆଠଗଡ଼ ଆସିବ କେନ୍ଦ୍ରୀୟ ଟିମ୍ ଆଠଗଡ଼ରେ ଆବାସ ମହାଦୁର୍ନୀତି ମହାଦ୍ରୁମ ରୂପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଏବେ ବାହାରକୁ ବାହାରିବାରେ ଲାଗିଛି ଥିଲାବାଲାଙ୍କୁ ଆବାସ ଦିଆଯାଇଥିବା ଅଭିଯୋଗ ପରେ ମୃତ ବ୍ୟକ୍ତିଙ୍କୁ ଆବାସ ଘର ବଣ୍ଟନ ହୋଇଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ନେତା ଅଭୟ ବାରିକ ଆଉ ପୁଣି ଥରେ ମନ୍ତ୍ରୀଙ୍କ ସୂର୍ଯ୍ୟ ଭବନ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ଅଭୟ ଆଉ ଦସ୍ତାବିଜ ଥୋଇ ସିଧା ସିଧା ରାଜା ସ୍ୱାଇଁଙ୍କ ଉପରେ ବର୍ଷିଛନ୍ତି ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ ଆଠଗଡ଼ ବ୍ଲକ ମହାକାଳ ବସ୍ତ ପଞ୍ଚାୟତ ମଞ୍ଜାରିପଦା ଗାଁ କୁଶ ବେହୁରୀଙ୍କ ଗତ 2019ରୁ ମୃତ୍ୟୁବରଣ କଲେଣି ହେଲେ ତାଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସ୍ଥିତି ଏମିତି ହୋଇଛି ଯେ ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ପାଇସାରିଛନ୍ତି ହେଲେ ଯେଉଁମାନେ ବାସ୍ତବରେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ ବ୍ଲକ ପ୍ରଶାସନ ଠକୁଥିବାର ଅଭିଯୋଗ ଆଣିଛନ୍ତି ଅଭୟ ଦେଉରୀ ମୁଁ ମିଡ଼ିଆ ଭାଇମାନେ କହୁଛି ୱାର୍କର ଲାଇନ୍ ଦେଖନ୍ତୁ କୁଶ ଦେଉରୀ ଏବଂ ସେ ମୃତ ବ୍ୟକ୍ତି ନାଁରେ 40,000 ଟଙ୍କା ଯାଇଛି ବୋଲି ଆମର 27/6/2023 ଅଲରେଡି 40,000 ଟଙ୍କା ପଳେଇଛି ଆଜ୍ଞା 27/6/2023 କୁଶ ବେହେରା ନାଁରେ ସରି କୁଶ ଦେଉରୀ ନାଁରେ 40,000 ଟଙ୍କା ଅଲରେଡି ମୃତ ବ୍ୟକ୍ତି ନାଁରେ ଆକାଉଣ୍ଟକୁ ବି ପଳେଇଛି ଜଣେଟି ଗରିବ ନିଷ୍ପେଷିତ ଲୋକ ଘର ପାଉନାହାନ୍ତି କିନ୍ତୁ ଏଠି ମୃତ ବ୍ୟକ୍ତିଙ୍କୁ ଦିଆଯାଉଛି ଅଭୟ ଅଭିଯୋଗ କରିଛନ୍ତି ଆଠଗଡ଼ ବ୍ଲକ ରାଧା କିଶୋରପୁର ପଞ୍ଚାୟତ ରାଧା ଦାମୋଦରପୁର ଗ୍ରାମର ସ୍ୱର୍ଗତ ସୁନୀଲ କୁମାର ଦାସଙ୍କ ପତ୍ନୀ ପୁଷ୍ପିତା ଦାସ ଦାସରଥୀ ସାମଲଙ୍କ ପୁଅ ମୁକେଶ ସାମଲ ଏବଂ ପ୍ରତାପ ଦାସଙ୍କ ପତ୍ନୀ ପ୍ରମିଳା ଦାସ ଏହି ଆବାସ ଯୋଜନା ସର୍ଭେ ସମୟରେ ସେମାନଙ୍କର ନାମ ତାଲିକାଭୁକ୍ତ କରାଯାଇ ଗ୍ରାମସଭାରେ ଅନୁମୋଦନ ଲାଭ କରାଯାଇ କାର୍ଯ୍ୟାଦେଶ ଦିଆଯାଇଥିଲା କିନ୍ତୁ ପ୍ରଥମ କିସ୍ତି କାହିଁକି ଆସୁନି ବୋଲି ପଚାରିଲା ବେଳକୁ ବିଭିନ୍ନ ଆଳ ଦେଖାଇ ହିତାଧିକାରୀଙ୍କୁ କୁଆ ବୁଲାଉଥିବା ଅଭିଯୋଗ ହୋଇଛି ସେପଟେ ଆଠଗଡ଼ରେ ହୋଇଥିବା ଆବାସ କେଳେଙ୍କାରୀକୁ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେପି ନେତା ଅଭୟ ବାରିକ ଆଉ ଖୁବ୍ ଶୀଘ୍ର ଏକ କେନ୍ଦ୍ରୀୟ ଟିମ୍ ଆଠଗଡ଼ ଆସି ତଦନ୍ତ କରିବେ ବୋଲି କହିଛନ୍ତି ଅଭୟ ସେପଟେ ଦୁର୍ନୀତିକୁ ନେଇ ପ୍ରଶ୍ନ କଲେ କେମିତି ହେଉଛନ୍ତି ମନ୍ତ୍ରୀ ଦେଖନ୍ତୁ ସିଏ କହିଲେ ଯଦି ଆମକୁ ଭାଇ ହିସାବରେ ଆମେ ତାଙ୍କ ପାଖରେ ଅନୁରୋଧ କଲୁ ତାହେଲେ ଆମକୁ ମିଛ ଡାକ କାହିଁକି ଖଣ୍ଡ ଧରେଇଦେଲେ ମିଛ ଧରେଇଦେଲା ପରେ ବି ଆମେ ଯଦି ଅନୁରୋଧ କଲେ ତାଙ୍କ ଆଶା ହିସାବରେ ରହିଲୁ କିଭଳି ସେମାନେ କଲେ ତାଙ୍କ ଦେଖା ହେଇପାରିବ ତାପରେ ଆମକୁ କାହିଁକି କାଗଜ ଖଣ୍ଡେ ଦେଲେ ଘଟଣାଟା ସେଥିପାଇଁ ଆମେ ଆମ ଭାଇଙ୍କ ପାଖକୁ ଆସିଛୁ ଅନୁରୋଧ କରିବା ପାଇଁ ଆମର ଯେଉଁ ଅଜୁ ଅଭୟ ଭାଇଙ୍କ ଭାଇଙ୍କ ପାଖକୁ ଆସିଛୁ ଆମେ ସେଥିରେ କଥା ପକେଇଲେ ଆମକୁ ହକ ପାଇବୁ ନା ପାଇବୁ କାହିଁକିନା ଏଠିକି ସେଠି ଦୌଡ଼ି ଦୌଡ଼ି ଯିବା ପରେ ନିରାଶ ହେଲା ପରେ ଆମେ ରାଜସ୍ୱଇ ପାଖରେ ମାନବିକତା ବା ମଣିଷ ପଣିଆ କିଛି ନାହିଁ ବୋଲି ମୁଁ ନିଜେ ଏଟା ଅନୁଭବ କରୁଛି ଏଟା ମୋ ବ୍ୟକ୍ତିଗତ କଥା କାହିଁକି ନା ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି ମୁଁ ଆଠଗଡ଼କୁ 1 କରିଛି ଯେଉଁଟାକି ମୁଁ ଉଦାହରଣ ସହିତ ସବୁବେଳେ ଆସୁଛି ବର୍ତ୍ତମାନ ଗୋଟେ ଉଦାହରଣ ଦେଉଛି ଦୁଇ ଭଉଣୀ ଆସିଛନ୍ତି ଏବଂ ଏ ଭଉଣୀଙ୍କର ସ୍ୱାମୀ ମରିଗଲେ କେତେ ବର୍ଷ ଭଉଣୀ 20 ହେଲା ସ୍ୱାମୀ ମରିଗଲେଣି ମୁଁ ପଚାରିବାକୁ ଚାହୁଁଛି ରାଜା ଭାଇକି ଏଇଥିପାଇଁ କହିଲି ଯେ ରାଜା ଭାଇ ତମର ମଣିଷ ପଣିଆ ମାନବିକତା ନାହିଁ ଆଠଗଡ଼ ଆବାସ କେଳେଙ୍କାରୀକୁ ନେଇ ଅଡୁଆରେ ଖୋଦ ରାଜ୍ୟ ସରକାରଙ୍କ ପାୱାରଫୁଲ ମିନିଷ୍ଟର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମବାୟ ମହାଦୁର୍ନୀତିକୁ ଅଡୁଆରେ ପଡିଥିବା ରାଜସ୍ୱାଇଁଙ୍କ କଳରେ ପୁଣି ଲାଗିଛି ଆବାସ କଣ୍ଟା ସମବାୟ କେଳେଙ୍କାରୀକୁ ନେଇ ଉଠିଥିଲା ପଡିଥିଲା ଆଠଗଡ଼ ରାସ୍ତାରେ ପ୍ରତିବାଦ କରିଥିଲେ ହଜାର ହଜାର ଚାଷୀ ଆଉ ଏବେ ଆବାସକୁ ନେଇ ଗ୍ରାଉଣ୍ଡରେ ଘନଉଛି ବିବାଦ ବ୍ୟୁରୋ ଇନପୁଟ ସହ ଆଠଗଡ଼ରୁ ସନ୍ତୋଷ ବାରିକ ରିପୋର୍ଟ ଅର୍ଗସ ନ୍ୟୁଜ